ଜଗନ୍ନାଥ, ଆମେ ଓଡ଼ିଶାରୁ ଆସିଥିବା ଦିନ ମଜୁରିଆ ଶ୍ରମିକ ଆଜି ହାଇଦ୍ରାବାଦରେ ଫସି ଯାଇଛୁ। ଆଉ ମୋଦିଜୀଙ୍କର ଏମିତି ଅଚାନକ ଲକଡାଉନ, ଆଜି ଆମେ ଘରୁ ବାହାରି ପାରୁନୁ, ନା ଖାଇବା ପାଇଁ ଆମ ପାଖରେ କିଛି ସାମାନ ବି ନାହିଁ, ନା ଖର୍ଚ୍ଚ କରିବା ପାଇଁ ପଇସା ବି କିଛି ନାହିଁ। ଆମେ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ବାସସ୍ଥାନକୁ କେମିତି ଆମକୁ ଫେରେଇ ନିଅନ୍ତୁ, କାରଣ ଏଠି ବଞ୍ଚିବା ପାଇଁ ମଧ୍ୟ ମୁସ୍କିଲ ହେଲାଣି। ଘରୁ ବାହାରିଲେ ମଧ୍ୟ ପୋଲିସ ଆମକୁ ବାଡ଼ଉଛି, ଦେଖୁନୁ ଆମେ କିଭଳି ଘର ଭିତରେ ପଡ଼ିକି ଅଛୁ। ଆଉ ଓଡ଼ିଶା ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଦୟାକରି ଆମ ବାସସ୍ଥାନକୁ ଆମକୁ ଫେରେଇ ନିଅନ୍ତୁ। ଆମେ ଏତିକି ହାତ ଯୋଡ଼ିକି ସମସ୍ତେ ଅନୁରୋଧ କରୁଛୁ ଆପଣଙ୍କୁ, କେମିତି ଆମ ବାସସ୍ଥାନକୁ ଆମକୁ ଫେରେଇ ନିଅନ୍ତୁ। ଜୟ ଜଗନ୍ନାଥ।